जय जगन्नाथ जय माता दी हर महादेव। ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ଆସିଛି। ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ମୁଁ ଠିକ୍ ତମ ପାଇଁ ଆସିଛି। ତ ଆଜିର ଭିଡ଼ିଓ ହେଉଛି ଆପଣମାନଙ୍କୁ ଖରାପ ସମୟ ଚାଲିଛି କି, ଏଇ ଖରାପ ସମୟ ଚାଲିଛି କି ଏହି ବିଷୟରେ ମୁଁ ଆପଣମାନଙ୍କୁ ପ୍ରତିକାରଟା ମୁଁ କହିବି। ଯଦି ଆପଣଙ୍କର ସମୟ ଯଦି ଚାଲିଛି ତାହେଲେ କେମିତି ଏଇଟାକୁ ଠିକ୍ କରିବେ, ତା'ର ପ୍ରତିକାରଟା କେମିତି କରିବେ ମୁଁ ଆପଣମାନଙ୍କୁ କହିବି ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଆଜି ମୁଁ ଆପଣମାନଙ୍କୁ କହିବି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ତ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ବୁଝିପାରିବେ କହିବି ଖରାପ ସମୟ ଆପଣଙ୍କର ଚାଲିଛି କି କେମିତି ଆପଣ ଶୁଭ କରିବେ, ତା'ର ପ୍ରତିକ୍ରିୟାଟା କରିବେ। ମୁଁ ଆପଣମାନଙ୍କୁ କିଛିଟା ଉପାୟ କହିବି, ସେହି ଅନୁସାରେ ଆପଣମାନେ ଯଦି ତାହେଲେ ଦେଖିବ ଆପଣଙ୍କର ଶୁଭ ହେବ। ଯଦି ଆପଣଙ୍କର ଖରାପ ସମୟ ଚାଲିଛି ଯେମିତିକି ହାତରେ ପଇସା ହେଉନାହିଁ, ଅଯଥାରେ ଖର୍ଚ୍ଚ ହେଉଛି, କି ଘର ପରିବାରରେ ଅଶାନ୍ତି ରହୁଛି, କି ରୋଗ ପୀଡ଼ିତରେ ରହୁଛନ୍ତି, ସେଇ ସିଷ୍ଟମ୍ରେ ଯଦି ରହୁଛନ୍ତି ତାହେଲେ ସେହି ଅନୁସାରେ ମୁଁ କହିବି ପ୍ରତିକାରଟା। ସେହି ଅନୁସାରେ ଯଦି ଆପଣମାନେ କରିବେ ଦେଖି ଆପଣଙ୍କର ଦୁଃଖ ଖଣ୍ଡନ ହେବ ଆଉ ଆପଣଙ୍କର ସବୁବେଳେ ଶୁଭ ଚାଲିଥିବ। ଠିକ୍ ଅଛି, ତ ମୁଁ ଆପଣମାନଙ୍କୁ କହିବି ଏଇ ଭିଡ଼ିଓ ଆଗକୁ ଦେଖି ନିଅନ୍ତୁ। ଯଦି ଆମ ଚ୍ୟାନେଲକୁ ଫାଷ୍ଟ ଆସିଥିଲେ, ନୂଆରେ ଆସିଥିଲେ ତ ସବସ୍କ୍ରାଇବ୍ କରିଦେବେ ଆଉ ଆମ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଠିକ୍ ଅଛି, ଆଉ କମେଣ୍ଟ ମାଧ୍ୟମରେ ଆପଣମାନେ ଜୟ ଜଗନ୍ନାଥ ବୋଲିକି ଲେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟିଂ କରିବା। ମୁଁ ଆପଣମାନଙ୍କୁ କହିବି ଏହି ବିଷୟରେ, ତା'ର ପ୍ରତିକ୍ରିୟାଟା ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ, ଧ୍ୟାନ ସହିତ ଦେଖନ୍ତୁ ଆଉ ମଝିରେ ମଝିରେ ସ୍କିପ୍ କରନ୍ତୁ ନାହିଁ, ପରେ ବୁଝିପାରିବେନି କିଛି ଜାଣିପାରିବେନି। ଠିକ୍ ଅଛି, ଚାଲନ୍ତୁ। ଯଦି ଆପଣମାନଙ୍କୁ ଖରାପ ସମୟ ଯଦି ଚାଲିଛି ତେବେ ଆପଣମାନେ କ'ଣ କରିବେ? ଯେମିତିକି ଘରରେ ଅଶାନ୍ତି, ରୋଗ ପରିବାରରେ ରୋଗରେ ପୀଡ଼ିତ ଅଛନ୍ତି, କି ପଇସା ପତ୍ର ଅଭାବ ରହୁଛି, କି ଅଯଥାରେ ଖର୍ଚ୍ଚ ହେଉଛି, କି କେଉଁ କାମ ଆପଣମାନେ କରିବାକୁ ଚାହୁଁଛନ୍ତି ସେହି କାମ ମଝିରେ ଅଟକି ଯାଉଛି, କେଉଁ କାମ ବି ଆପଣ ସକ୍ସେସ୍ କରିପାରୁନାହାନ୍ତି, ସେହି ସମୟରେ ଆଜି ତ ମୁଁ କହିବି ସେହି ଅନୁସାରେ ଯଦି ଆପଣ କରିପାରିବେ ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କାମ ପୁରା ହେଇଯିବ, ପୂରଣ କରିପାରିବେ। ତ ଆପଣମାନଙ୍କୁ କିଛିଟା ମୁଁ ପ୍ରତିକାର କହିବି, ସେହି ହିସାବରେ ଆପଣମାନେ କରିବେ, ଦେଖିବ ଆପଣଙ୍କର ଶୁଭ ସମୟ ଆସିଗଲା ବୋଲି ଜାଣିପାରିବେ। ଠିକ୍ ଅଛି, ତ ସେଇ ପ୍ରତିକାରଟା ହେଉଛି 7 ଶନିବାର ଶନିଦେବ ମନ୍ଦିରକୁ ଯିବ। 7 ଶନିବାର ଯିବ, କଣ୍ଟିନ୍ୟୁ ଯିବ, କେଉଁଠି ସ୍କିପ୍ କରିବନି କି କେଉଁଠି ତୁମେ କରିବନି, କଣ୍ଟିନ୍ୟୁ 7 ବାର ଯିବ। 7 ବାର ଯିବ ଶନି ମନ୍ଦିର ପାଖକୁ, ଆଉ ମନସ୍କାମନା ତୁମେ ନିଜକୁ କହିକି ନିଜ ଭୋଗ ଲଗାଇବେ। ଏମିତି କରିକି 7 ବାର ଆପଣ ଲଗାଇ ପାରିବେ। ତାପରେ 7 ବାର ଲଗାଇଲା ପରେ 7 ବାର ଯଦି କମ୍ପ୍ଲିଟ୍ ହେଲା, ତାପରେ ଘରେ ଗୋଟିଏ ଶାନ୍ତି ପାଇଁ ଗୋଟିଏ ଓମ୍ ଯଜ୍ଞ ଗୋଟିଏ କରିବ। ପରିବାର ଭିତରେ ନେଇକି ସମସ୍ତଙ୍କର ନାଁରେ ଓମ୍ ଗୋଟେ ଲଗାଇବାକୁ ପଡ଼ିବ। ଓମ୍ ଲଗାଇଲା ପରେ ତାପରେ ଆପଣମାନେ ସେତିକିରୁ ଦେଖିବେ ଯେ ଆପଣଙ୍କର ସମୟଟା ଭଲ ଚାଲିବ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଏହି କାମ କେତେଜଣଙ୍କୁ ମୁଁ କହିଛି ଆଉ କରିଦେଇଛି ଆଉ କରିଛନ୍ତି। ସେଇଟା ପାଇଁ ମୁଁ ଆପଣମାନଙ୍କୁ ଏଇଟା ମୁଁ 99% ଦେଇକି ଆପଣମାନଙ୍କୁ କହୁଛି, ଏଇଟା ଗ୍ୟାରେଣ୍ଟି ତୁମର ହେବ। ଆଜିର ଭିଡ଼ିଓ ଏତିକି। ଜୟ ଜଗନ୍ନାଥ, ଜୟ ମାତା ଦି, ହର ହର ମହାଦେବ।